ଆଗକୁ ତ ହୋଲି ଆସୁଛି। ଆମ ସମସ୍ତଙ୍କ ଘରେ ବିଭିନ୍ନ ପ୍ରକାରର ପିଠା ସହିତ ମିଠା ବି ବନାଯିବ। ଆଜି ସେମିତି ଗୋଟେ ମିଠାର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଗୋଲାପ ଜାମୁନ, ଯେଉଁଟାକି ପ୍ରାୟ ସମସ୍ତଙ୍କୁ ଏହି ମିଠାଟା ପସନ୍ଦ ଆସିଥାଏ। ବେଶୀ କିଛି ସାମଗ୍ରୀ ଏଥିରେ ଦେବାନି, ସବୁ ସାମଗ୍ରୀ ଆମ ଘରେ ଥିବ। ଆଉ ମାତ୍ର 3ଟି ସାମଗ୍ରୀକୁ ନେଇକି ବନେଇବା। ଯେଉଁମାନେ ପ୍ରଥମ ଥର ଗୋଲାପ ଜାମୁନ ବନେଇବା ପାଇଁ ଚାହୁଁଛନ୍ତି, ସେଇମାନେ ଯଦି ଭିଡ଼ିଓଟିକୁ ପୁରା ଦେଖିକି ସେମ୍ ପ୍ରୋସେସ୍ରେ ଟ୍ରାଏ କରିବେ ନା, ସେମାନଙ୍କର ଗୋଲାପ ଜାମୁନ ଦେଖିବେ ପ୍ରଥମ ଥର ହିଁ ଭଲ ବନିବ। ସବୁଠାରୁ ବଡ଼ କଥା ହେଉଛି ଆମେ ଏହି ଗୋଲାପ ଜାମୁନକୁ ଅଟାରେ ବନେଇବା, ଯେଉଁଟାକି ଟେଷ୍ଟି ବନିବ। ତାହେଲେ ଚାଲନ୍ତୁ ରେସିପିକୁ ଆରମ୍ଭ କରି ନେବା। ଅଟାର ଗୋଲାପ ଜାମୁନ। ନମସ୍କାର, ଆଜିର ରୋଷେଇକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଥମେ ଆମେ ଚିନି ଶିରା ପ୍ରସ୍ତୁତ କରିବା। ଚିନି ଶିରା ପ୍ରସ୍ତୁତ କରିବା ପାଇଁ ଏଠି ଗ୍ୟାସ୍ ଅନ୍ କରିକି ମୁଁ ଗୋଟେ କଡ଼େଇ ବସାଇ ଦେଇ ସେଥିରେ 1.5 କପ୍ ଦେଇ ଦେଉଛି ଚିନି। 1.5 କପ୍ ଚିନିରେ 1.5 କପ୍ ପାଣି ଦେବା। କାହିଁକି ନା ଗୋଲାପ ଜାମୁନ ପାଇଁ ଯେଉଁ ଶିରାଟା ପ୍ରସ୍ତୁତ କରାଯାଏ ସେଇଟା ବେଶୀ ବହଳିଆ ନଥାଏ, ସେଥିଲାଗି 1.5 କପ୍ ଚିନିରେ 1.5 କପ୍ ପାଣି ନେବା। ଆପଣମାନେ ଗୋଟେ ଗିନା ହେଉ କି ଚା ପିଇବା କପ୍ ହେଉ ସେଟ୍ କରି ନିଅନ୍ତୁ, ଆଉ ସେଇଥିରେ ସବୁ ମାପିକି ନିଅନ୍ତୁ। ଦେଖିବେ ଆପଣଙ୍କର ଭାଗ ମାପ ଠିକ୍ ରହିବ, ଆଉ ଆପଣଙ୍କର ଗୋଲାପ ଜାମୁନ ଭଲ ବନିବ। ଏବେ ସେଥିରେ ମୁଁ 2ଟି ଗୁଜୁରାତିକୁ ଗୁଣ୍ଡ କରିକି ଦେଇଦେଲି। ଏହାଦ୍ୱାରା ତାର ବାସ୍ନା ଆଉ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ ତାକୁ ଭଲ ଭାବରେ ଗୋଳେଇବା, ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିକି ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ଚିନି ଭଲ ଭାବରେ ପାଣିରେ ଏଇଠି ମିଳେଇଯିବ। ଆଉ ଏହି ଶିରାଟା ବେଶୀ ବହଳିଆ କରିବେନି। ପାଣି ଯେତେବେଳେ ଭଲ କି ଫୁଟିଯିବ, ଆପଣ କ'ଣ କରିବେ, ଟିକେ ଆଙ୍ଗୁଳିରେ ନେଇକି ତାକୁ ଚେକ୍ କରନ୍ତୁ। ଯଦି ଏଇଟା ଆପଣଙ୍କ ଆଙ୍ଗୁଳିକୁ ଅଠାଳିଆ ବା ମହୁ ପରିକା ଲାଗୁଛି, ତାହେଲେ ଜାଣିବେ ଯେ ଆପଣଙ୍କର ଚିନି ଶିରା ଏଇଠି ପ୍ରସ୍ତୁତ ହୋଇଯାଇଛି। ଏଇଠି ଯେଉଁ ଚିନି ଶିରା ମୁଁ ବନାଉଥିଲି, ଏଇଟା ଆମର ଏଇଠି ଭଲ ଭାବରେ ବନିଯାଇଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରୁଛି। ଏବେ କ'ଣ କରିବା, ଯେଉଁ ଗୋଲାପ ଜାମୁନ ବନେଇବା ପାଇଁ ଯେଉଁ ଅଟାର ଚକଟାଟା ଆମେ ପ୍ରସ୍ତୁତ କରି ନେବା। ସେଥିଲାଗି ମୁଁ ଗୋଟେ ବଡ଼ ଗିନା ନେଇଯାଇଛି। ସେଥିରେ 1 କପ୍ ଯେଉଁ ଅଟା ଆମେ ସବୁଦିନେ ଚକଟିକି ରୁଟି କରିକି ଖାଆନ୍ତି, ସେହି ଅଟାକୁ ଦେଇଦେଲି। 1 କପ୍ ଦେଇ ଦେଉଛି କ୍ଷୀର ଗୁଣ୍ଡ। ଯେତିକ ଅଟା ନେବେ ସେତିକ କ୍ଷୀର ଗୁଣ୍ଡ ନେବେ। ଟିକେ ଲୁଣ ଦେଇଦେବା। ମିଠାରେ ଟିକେ ଲୁଣ ଦେଲେ ଭଲ ଲାଗିଥାଏ। ଆପଣମାନେ ଯଦି ଦେବା ପାଇଁ ଚାହୁଁନାହାନ୍ତି ତାହେଲେ ତାକୁ ସ୍କିପ୍ କରିପାରିବେ। ଖାଇବା ସୋଢ଼ା ଦେବା। ଛୋଟ ଚାମଚରେ 4 ଭାଗରୁ 1 ଭାଗ ଦେଇଦେବା। 1 ଚାମଚ ଏଇଠି ତେଲ ଦେଇଦେବା। ତେଲ ବଦଳରେ ଆପଣମାନେ ଘିଅ ଦିଅନ୍ତୁ, ଆର ସ୍ୱାଦ ଆହୁରି ଭଲ ଲାଗିବ। ଯଦି ଘିଅ ଆପଣଙ୍କୁ ମିଠାରେ ପସନ୍ଦ ତାହେଲେ ନିହାତି ଘିଅ ଦିଅନ୍ତୁ। ଆଉ ତେଲ କିମ୍ବା ଘିଅ ଦେଇକି ଭଲ ଭାବରେ ୟାକୁ ହାତରେ ଏମିତି ଦଳି ନେବା। ଏମିତି କରିବା ଦ୍ୱାରା ଆମର ଅଟା, କ୍ଷୀର ଗୁଣ୍ଡ, ଲୁଣ ଆଉ ସୋଢ଼ା, ତେଲ ସବୁ ଭଲ ଭାବରେ ସମାନ ଭାବରେ ମିଶିଯିବେ। ତାପରେ କ'ଣ କରିବା, ସେଥିରେ ଅଳ୍ପ ଅଳ୍ପ କ୍ଷୀର ଦେଇକି ଆମେ ତାକୁ ଚକଟି ନେବା। ଏହି ଯେଉଁ କ୍ଷୀରକୁ ମୁଁ ଆଗରୁ ଫୁଟେଇକି ତାକୁ ଥଣ୍ଡା କରିକି ରଖିଛି। ଯେମିତି ଆମେ ରୁଟି କରିଲା ବେଳେ ଅଟାକୁ ଚକଟନ୍ତି ଅଳ୍ପ ଅଳ୍ପ ପାଣି ଦେଇକି, ଠିକ୍ ସେମିତି ଆମେ ବେଶୀ ଟାଣ କରିକି ଚକଟିବା ନେବା କି ବେଶୀ ନରମ କରିକି ଚକଟିବା ନାହିଁ। ନରମ କି ଟାଣ କରିକି ଚକଟି ଦେଲେ ଆପଣଙ୍କର ଗୋଲାପ ଜାମୁନ ଜମା ବି ଭଲ ବନିବନି। ଏଇଠି ଆମର ଅଟା ଚକଟା ପ୍ରସ୍ତୁତ ହୋଇଗଲାଣି। ମୁଁ କେବଳ କ୍ଷୀର ଦେଇକି ଚକଟିଛି। ଆଉ ଏବେ କ'ଣ କରିବା, ଆକୁ 3ରୁ 4 ମିନିଟ୍ କଭର୍ କରିକି ଛାଡ଼ିଦେବା। ଇଏ ଟିକେ ସେଟ୍ ହେଇଯିବ। 3-4 ମିନିଟ୍ ପରେ ମୁଁ ତାର କଭର୍କୁ ବାହାର କରୁଛି। ଆଉ କ'ଣ କରୁଛି, ହାତରେ ଏମିତି ଟିକେ ଚକଟି ନେଉଛି, ଆଉ ଛୋଟ ଛୋଟ ଗୁଳା ବନେଇ ନେଉଛି। ଯେଡ଼ିକି ଯେଡ଼ିକି ସାଇଜ୍ର ଆପଣମାନେ ବନେଇବା ପାଇଁ ଚାହୁଁଛନ୍ତି ଗୋଲାପ ଜାମୁନ, ଠିକ୍ ସେଡ଼ିକି ସେଡ଼ିକି ସାଇଜ୍ କରି ନିଅନ୍ତୁ। ମୁଁ କହିବି ଆପଣମାନେ ଛୋଟ ଛୋଟ ବନାନ୍ତୁ, ଯାହାକି ଯେତେବେଳେ ଚିନି ଶିରାରେ ତାକୁ ଦେବେ ନା, ସେଇଟା ଫୁଲି ଯାଇଥାଏ, ବହୁତ ବଡ଼ ବଡ଼ ହେଇଯାଇଥାଏ। ସେଥିଲାଗି ଆପଣମାନେ ଛୋଟ ଛୋଟ କରନ୍ତୁ। ଯେଉଁ ସେପ୍ର ଆପଣମାନଙ୍କୁ ପସନ୍ଦ, ଗୋଲ ହେଉ କି ଏମିତି, ସେମିତି ହିଁ ଆପଣ ବନେଇ ପାରିବେ। ଏଇଠି ସବୁତକ ଗୋଲାପ ଜାମୁନ ମୁଁ ଛାଣିବା ପାଇଁ ପ୍ରସ୍ତୁତ କରି ଆଣିଛି। ଆପଣମାନେ ଦେଖିପାରୁଥିବେ ପୁରା ଛୋଟ ଛୋଟ ବନେଇଛି। ଏଇଟା ଯେତେବେଳେ ଆମେ ତେଲରେ ଦେବା ସିଏ ବି ଟିକେ ଫୁଲିଯିବ। ତାପରେ ଯେତେବେଳେ ଚିନି ଶିରାରେ ଦେବା ନା, ସେଇଟା ଆହୁରି ଫୁଲି ଯାଇଥାଏ। ସେଥିଲାଗି ଛୋଟ ଛୋଟ କରନ୍ତୁ, ଦେଖିବେ ବହୁତ ଭଲ ହେବ ଆପଣଙ୍କର ଗୋଲାପ ଜାମୁନ। ଏବେ ଆମେ ତାକୁ ଛାଣିବା ପାଇଁ ପ୍ରଥମେ ଗ୍ୟାସ୍ ଅନ୍ କରିକି ମୁଁ କଡ଼େଇରେ ତେଲ ଦେଇକି ତାକୁ ଗରମ କରି ନେଇଛି। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦିଅନ୍ତୁ। ଆଉ ଯେତିକ ଆପଣଙ୍କ କଡ଼େଇରେ
ଜାଗା ହେଉଛି ସେତିକ ସେହି ଅଟାର ଯେଉଁ ବଲ୍ ଗୁଡ଼ିକ ବନେଇଛନ୍ତି ତାକୁ ଦେଇ ଦିଅନ୍ତୁ ଆଉ ଅପେକ୍ଷା କରନ୍ତୁ। ଗୋଟେ ପଟ ହେଇଗଲା ପରେ ତାକୁ ଆରପଟ ଛାଣିଲା ବେଳେ ନା ଆପଣ ପୁରା ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖନ୍ତୁ। ମିଡ଼ିୟମ୍ କି ହାଇ ଫ୍ଲେମ୍ରେ ଯଦି ରଖୁଛନ୍ତି ଆପଣଙ୍କର ଏଇ ଗୋଲାପ ଜାମୁନ ଗୁଡ଼ିକୁ ଜଲ୍ଦି ଲାଲ ହେଇଯିବ, କିନ୍ତୁ ତାର ଭିତର ଗୁଡ଼ିକ ପୁରା କଞ୍ଚା ରହିଥିବ ଆଉ ଯେଉଁଟାକି ଖାଇବା ପାଇଁ ଭଲ ଲାଗିବନି। ଆମେ ଯେତେବେଳେ ତାକୁ ଚିନି ଶିରାରେ ପକାଇବା ନା ସେଇଟା ଉପରଟା ବନିଯିବ କିନ୍ତୁ ଭିତରଟା କଞ୍ଚା ରହିବ, ଚିନି ଶିରା ବିଲକୁଲ ବି ଶୋକ୍ କରିବନି। ସେଥିଲାଗି ପୁରା ପ୍ରୋସେସ୍ ଆପଣମାନେ ଏମିତି ଲୋ ଫ୍ଲେମ୍ରେ ହିଁ କରନ୍ତୁ। କିଛି ସମୟ ପରେ ଏଇଠି ଆପଣମାନେ ଦେଖିପାରୁଥିବେ ଆର କଲର୍ ଟିକେ ହାଲକା ଡାର୍କ ଆସିଗଲାଣି ଆଉ ଏଇ ସମୟରେ ମୁଁ ପୁରା ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଛି ଆଉ ଲୋ ଫ୍ଲେମ୍ରେ ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଗଲାଣି। ଯଦି ଆପଣମାନେ କାଲା ଜାମୁନ ବନେଇବା ପାଇଁ ଚାହୁଁଛନ୍ତି ତାହେଲେ ଆକୁ ଆଉ କିଛି ସମୟ ଟିକେ ଡାର୍କ କରି ନିଅନ୍ତୁ, ତେବେ ଯାଇକି ଆପଣଙ୍କର କାଲା ଜାମୁନ ବନିଯିବ। ତ ଏଇଠି କ'ଣ ହେଲା ନା ଏଇଟା ଆମର ବନିଯାଇଛି। ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି ଆଉ ବାକି ତକ ଯେଉଁ ରଖିଛି ତାକୁ ଏକା ସାଙ୍ଗରେ ଏଇଠି ଦେଇକି ସେମ୍ ପ୍ରୋସେସ୍ରେ ଆମେ ଛାଣି ନେବା। ପୁରା ଲୋ ଫ୍ଲେମ୍ରେ ତାକୁ ଛାଣି ନେବା। ଏଇଠି ସବୁତକ ମୁଁ ଛାଣି ଆଣିଛି। ଏବେ କ'ଣ କରିବା, ଆମେ ତାକୁ ଚିନି ଶିରାରେ ଦେବା। ଚିନି ଶିରାରେ ଦେବା ପୂର୍ବରୁ ଯଦି ଆପଣଙ୍କର ଚିନି ଶିରା ଟିକେ ଥଣ୍ଡା ହେଇଯାଇଛି ତାହେଲେ ତାକୁ ଆଉ ଟିକେ ଗରମ କରି ନିଅନ୍ତୁ। ଚିନି ଶିରା ପୁରା ଗରମ ଥିବ ଆଉ ଗୋଲାପ ଜାମୁନ ପୁରା ଗରମ ଥିବ ତାହେଲେ ଆପଣମାନେ ଦେଇଦିଅନ୍ତୁ ସବୁତକ ଗୋଲାପ ଜାମୁନକୁ ସେଇ ଗରମ ଗରମ ଶିରାରେ। ତାକୁ ଏମିତି ଟିକେ ମିଶାଇ ଦିଅନ୍ତୁ ଆଉ ତାକୁ କଭର୍ କରିକି ରଖିଦିଅନ୍ତୁ 8ରୁ 10 ଘଣ୍ଟା। ଗୋଲାପ ଜାମୁନ ନା ଭଲ ଭାବରେ ଚିନି ଶିରାକୁ ସୋକ୍ କରିବ, ତେବେ ଯାଇକି ଆପଣଙ୍କର ଏ ଗୋଲାପ ଜାମୁନଟା ଟେଷ୍ଟି ବନିବ, ପୁରା ନରମ ବନିବ। ତ ସେଥିଲାଗି ମୁଁ ଏଇଠି ଗୋଲାପ ଜାମୁନ ଗୁଡ଼ିକୁ ଛାଣିକି ପାଖାପାଖି 8ରୁ 10 ଘଣ୍ଟା ରଖିଦେଇଥିଲି। ତାପରେ ଦେଖନ୍ତୁ ଆମର ଗୋଲାପ ଜାମୁନ ଗୁଡ଼ିକୁ କେମିତି ବନିଛି। ଏଇଠି ମୁଁ ପ୍ଲେଟ୍କୁ ବାହାର କରିକି ତାକୁ କାଟିକି ଦେଖାଉଛି। ଦେଖନ୍ତୁ କେତେ ସହଜରେ ଏଇଟା କଟି ଯାଉଛି ଆଉ ବିଲକୁଲ ଭିତର କଞ୍ଚା ନାହିଁ, ପୁରା ଟେଷ୍ଟି ବନିଛି। ଆପଣମାନେ ତ ଭିଡ଼ିଓ ଦେଖିଲେ କେତେ ସହଜରେ ଆମେ ଘରେ ଅଟାର ଗୋଲାପ ଜାମୁନ ପ୍ରସ୍ତୁତ କରିପାରିଲେ। ତ ଆପଣମାନେ ନିହାତି ଘରେ ଟ୍ରାଏ କରନ୍ତୁ। ଆଗକୁ ତ ହୋଲି ଆସୁଛି, ଏଥର ହୋଲିରେ ଗୋଲାପ ଜାମୁନ ନିହାତି ବନାନ୍ତୁ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ସହିତ ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।